ମତଡ କୋଡ କଥା ଗୋଟେ ଡାଉଟ୍ ର ଅଛି ସେତେବେଳେ ହେଲାଣି ଇଏ ଖୁଡି ୟାକୁ ତୁ ଜନ୍ମ କରିଥିଲୁ ନା କୋଉଠି ପଡିଥିଲା ଗୋଟେ ପତିଟି ମୋଡି ଇଏ ତ ନିଜ ପୁଅଟି ତ ନିଜ ପୁଅକୁ ଜଗଣୀ ଖିଆ କହୁଛୁ ମାନୁଛି ଥିବେ ଶହେ ରୁ କୋଉ ଦି ତିନିଟି ଖଣ୍ଡେ କରପ୍ଟେଡ ଥିବେ କିନ୍ତୁ ସବୁ ନୁହନ୍ତି ବୁଝିପାରିଲୁ ବୁଝିପାରିଲୁ ଥିଲେ ନୁହଁ କି ଥିବେ ନୁହଁ ଇଏ ଲାଞ୍ଚ ଘର ଇଏ ଦୁର୍ନୀତି ଘର ଏଇ ସବୁ ଯେତିକି ଅଛନ୍ତି ଇଏ ଶହେରୁ ଜଣେ ଖଣ୍ଡେ ଭଲ ଆଉ ସବୁ ଖୁଡ଼ି ତୁ କଣ କହିବାକୁ ଚାହୁଁଛୁ ବାବୁଲାଇ ମୋ ବୋଉ ତତେ ବୁଝେଇ ପାରୁନି ମୁଁ ବୁଝେଇ ଦଉଛି ଶୁଣ ମୋ ବୋଉର କହିବା କଥା ହେଲା ଆଗରୁ କଣ ଥିଲା ଶହେରେ ଦି ଜଣ ଖରାପ ଏଇଆ ଥିଲା କିନ୍ତୁ ଏବେ ସେଇଟା ଓଲଟି ଯାଇଛି ଶହେରେ ଦି ଜଣ ଭଲ ମାନେ ଅଠାନବେ ଖରାପ ମୋ ବୋଉ ଏଇ କଥା କହୁଛି ନା କହୁ କିଛି ଜାଣିନି ମୋ କଥା କହୁଛି ବିରୋଧୀ ବାଲା ତମ ଭଳିଆ ନିରୀହ ଲୋକଙ୍କୁ ଏ ସବୁ ମିଛ କଥା କହିଛନ୍ତି ହେଲା ହେବୁ ଆଉ ମୁଁ ଏଠି ରହିପାରିବିନି ମୁଁ ଯାଉଛି ମୋ ଚାକିରି କୁଆଡେ ଯାଉଛୁ ତତେ ମନା କଲି ଯିବୁ ନାହିଁ ସବୁ ଗୋଡ଼ ହାତ ପୁରା ଠିକ ଠାକ ଥବ ତାହେଲେ ପୋଲିସ ଚାକିରି ମିଳିବ ଏବେ ଯୋଉ ପରୀକ୍ଷା ହଉଛି ସେଥିରେ କଣ ଦେଖାଉଛି କହିଲୁ କିଏ କୋଉ ଆକାରର କିଏ କେତେ ଆକାର କାଇ ତାଲି ଇଏ ତ ପାଇଲା ନାହିଁ ଇଏ ତ ବହୁତ ବଡ ଆକାର ବାବୁଲାଇ ସିଏ କ ପୋଲିସ ପାଇଁ ଯାଇଛି ନା କ ପାଗଳ ହେଇ ଗଲୁ ମତ ଲେଟର ଆସିନି ମତ ଲେଟର ଦେବେ ଆସିବ ମୁଁ ଯିବି ଆମର ଆରେ ବି ଇଚ୍ଛା ଅଛି ଏ ବାଲି ବସ୍ତା ବୋହି ପାରିବୁ ନାଇଁ ସରକାରଙ୍କର କିନ୍ତୁ ସବୁ ବୁକ୍ଚା ମୁଁ ବୋହି ପାରିବି ସେମିତି କଣ କଥା କରୁଛୁ ସେମିତି କଣ କଥା କରୁଛୁ ରାଜ୍ୟ ସରକାରଙ୍କ ଯେତିକି ପୁଲିସ ଅଛନ୍ତି ପୁଲିସ ଯେତିକି ଅଛନ୍ତି ଇଏ ସାଧାରଣ ଲୋକ ପରା ଆଉ ଅଛି ସମ୍ମାନ ଅଛି ଇଏ ସାଧାରଣ ଲୋକମାନଙ୍କ ପାଖରେ ତାଙ୍କର ସମ୍ମାନ ମାନ ଇଜ୍ଜତ କିଛି ଅଛି ତୋର ନଥାଉ ସେଥିରେ ମୋର କଣ ଯାଇଆସେ କିନ୍ତୁ ମୋର ଆମ ସରକାରଙ୍କ ଉପରେ ଆମ ପୋଲିସଙ୍କ ଉପରେ ମୋର ବିଶ୍ୱାସ ଅଛି ଇଏ ତୋ ବିଶ୍ୱାସକୁ ନେଇ ମୁଁ କଣ ପଖାଳ କରିବି ଇଏ ଛୁପ କରିବି ନା କଣଟା କରିବା ଏ ରହ ଅପରାଧନ କରି ପକାଉନ କିଏ ମନା କରୁଛି କି ବୋଉ ବାବୁଲାଇର ଥିବ କଣଟା ଦବ ଭରସା ଆରେ ସରକାର ଦଲ ଟୋକା ଖାସ ଟୋକା ନମ୍ବର ୱାନ୍ ଟୋକା କିଏ କହିଲୁ ବାବୁଲା ବୁଝିଲା